ନମସ୍କାର ବନ୍ଧୁଗଣ। ପିଲାମାନେ ବା ଛାତ୍ରଛାତ୍ରୀମାନେ ଦିନରାତ୍ରି ଅନିଦ୍ରା ହୋଇ ପାଠ ପଢ଼ୁଛନ୍ତି। କ'ଣ ପାଠର କିଛି ମୂଲ୍ୟ ନାହିଁ ନା କଷ୍ଟର କିଛି ମୂଲ୍ୟ ନାହିଁ? ଆମେ ଯେପରି ଆଜି ଗୋଟେ ଉଦାହରଣ ଦେଖିବା, ନିଟ୍ ବା ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଟାକି ରିସେଣ୍ଟଲି ପେପର ଲିକ୍ ଆଉଟ୍ ହୋଇଛି। ଏହା ପଛରେ ଦାୟୀ କିଏ? କାହାକୁ ଆମେ ଦାୟୀ କରିବା? ସର୍ବୋପରି ଏନ୍ଟିଏକୁ ଦାୟୀ କରାଯାଉଛି। କାହିଁକି? ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପରୀକ୍ଷା କଣ୍ଡକ୍ଟ କରିବା ଏବଂ ତାର ଉତ୍ତର ଦେଖିବା ବା ଫାଇନାଲ ମେରିଟ୍ ଲିଷ୍ଟ ପବ୍ଲିଶ କରିବା ହେଉଛି ତାର କାମ। କେତେଥର ଏମିତି ପେପର ଲିକ୍ ଆଉଟ୍ ହେଲାଣି? କେତେଥର ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଏଇ ଭିଡ଼ିଓଟିରେ ଆମେ ସମସ୍ତେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏନ୍ଟିଏ ସମୟରେ କେତେଥର ପ୍ରଶ୍ନପତ୍ର ଲିକ୍ ହୋଇଛି, ଏହାର କୌଣସି ସରକାରୀ ସଂଖ୍ୟା ନାହିଁ। ଏନ୍ଟିଏ ବା କେନ୍ଦ୍ର ସରକାର କୌଣସିଟି ଲିକ୍କୁ ଗ୍ରହଣ କରିନଥିବାରୁ ସେଥିପାଇଁ କୌଣସି ସରକାରୀ ସଂଖ୍ୟା ନାହିଁ। କିନ୍ତୁ ଏନ୍ଟିଏ ପରିଚାଳିତ ପରୀକ୍ଷାଗୁଡ଼ିକରେ କିଛି ବଡ଼ ବଡ଼ ବିବାଦ ଘଟିଛି। ପ୍ରମୁଖ ଘଟଣା ହେଉଛି, ପ୍ରଥମଟି ହେଉଛି ନିଟ୍ ୟୁଜି 2024। ନିଟ୍ ୟୁଜି 2024ରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଉଠିଥିଲା। ପରେ ସିବିଆଇ ତଦନ୍ତ କରିଥିଲା। ସୁପ୍ରିମକୋର୍ଟ କହିଥିଲେ ଯେ ପ୍ରଶ୍ନପତ୍ର ଲିକ୍ ହେବାର ପ୍ରମାଣ ମିଳିଛି, କିନ୍ତୁ ସମଗ୍ର ଦେଶରେ ପରୀକ୍ଷା ବ୍ୟବସ୍ଥା ଭାଙ୍ଗି ପଡ଼ିଥିବା ପ୍ରମାଣ ମିଳିନଥିଲା। ଦ୍ୱିତୀୟ ଅଭିଯୋଗଟି ହେଉଛି ୟୁଜିସି ନେଟ୍ ଜୁନ୍ 2024। ପରୀକ୍ଷା ହେବାର ପରଦିନ କେନ୍ଦ୍ର ସରକାର ୟୁଜିସି ନେଟ୍ 2024କୁ ବାତିଲ କରିଦେଇଥିଲେ। ପରୀକ୍ଷାର ଗୋପନୀୟତା ବା ଇଣ୍ଟିଗ୍ରିଟି ଭଙ୍ଗ ହୋଇଥିବାର କହି ସେ ପରୀକ୍ଷାଟିକୁ ବାତିଲ କରିଥିଲେ। ତୃତୀୟ ଅଭିଯୋଗଟି ହେଉଛି ବର୍ତ୍ତମାନ ଘଟିଥିବା ପେପର ଲିକ୍ଟି, ନିଟ୍ ୟୁଜି 2026। ସୁପ୍ରିମକୋର୍ଟ ଏନ୍ଟିଏ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ସଂସ୍ଥା ପୂର୍ବ ଘଟଣାରୁ କିଛି ଶିକ୍ଷା ଗ୍ରହଣ କରିନାହିଁ। ଏନ୍ଟିଏ ସମୟରେ କେତେଥର ପେପର ଲିକ୍ ଆଉଟ୍ ହୋଇଛି, ଏହା ଥିଲା ଉତ୍ତର। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।